ଜୟ ଜଗନ୍ନାଥ। ଐତିହାସିକ ସିନେମା ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆମେ କହିବା, ଯେହେତୁ ନବକଳେବରର ପ୍ରଥମ ନବକଳେବର 1575 ଖ୍ରୀଷ୍ଟାବ୍ଦରେ ହେଇଥିଲା। ସେତେବେଳେ କାହିଁକି ହେଇଥିଲା, ନବକଳେବରର କ'ଣ ଜରୁରୀ ଥିଲା, ଆଉ ସେଇ ସବୁ ବହୁତ ଏଥିରେ ସସ୍ପେନ୍ସ ରହିଛି, ବହୁତ ମାନେ ଲଭ୍ ରହିଛି, ଆଫେକ୍ସନ୍ ରହିଛି, ଫାଇଟ୍ସ ରହିଛି। ତାପରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସାହିତ୍ୟରୁ ସିନେମା ଆରମ୍ଭ ହେଲା, ଯେତେବେଳେ ଲୋକମାନେ ଓଡ଼ିଆ ସିନେମା ପ୍ରତି ମୁହଁ ଫେରାଇ ନେଇଥିଲେ, ତ ସେତେବେଳେ ଗୋଟେ ଭଲ ସମୟ ଆସିଲା, କିଛି ଭଲ ଭଲ କାହାଣୀକୁ ନେଇକରି ଓଡ଼ିଆ ସିନେମା ତିଆରି କଲା। ତାପରେ ଧୀରେ ଧୀରେ ଓଡ଼ିଆ ଦର୍ଶକମାନେ ହଲ୍ ମୁଖା ହେଲେ। ତାପରେ ଏଇ ଯୋଉ ନବକଳେବର ସିନେମାଟି, ଏଇଟା ପୁରା ମାଦାଳ ପାଞ୍ଜି, ଆମର ଯୋଉ ଜଗନ୍ନାଥ ମନ୍ଦିରର, ସେଇଥିରୁ ଉଦ୍ଧୃତ ହେଇଛି ଏବଂ ତା ଭିତରେ ଯୋଉ ଅନାଲୋଚିତ ବିଷୟବସ୍ତୁ ସବୁ ରହିଛି, ତାପରେ ଏଇଟା ପର୍ଯ୍ୟବେସିତ ହେଇଛି। ଆଉ ଏଥିରେ ମୋର ଚରିତ୍ର ହେଉଛି ରାମଚନ୍ଦ୍ର ଭଞ୍ଜ, ଯିଏ ଯୁଦ୍ଧ କରୁଛି, ଫାଇଟ୍ କରୁଛି ନିଜ ଓଡ଼ିଆ ମାନଙ୍କୁ ଅସ୍ମିତାକୁ ବଞ୍ଚେଇବା ପାଇଁ। ଆମର କଳିଙ୍ଗରୁ ମାଟିରୁ ଯୋଉ ବାହାର ଶତ୍ରୁମାନେ ଆସିଛନ୍ତି, ବାହାର ଆସିକି ଯୋଉ ଗଜପତି ହେଇଛନ୍ତି, ତାଙ୍କୁ କେମିତି ଭଗେଇ କଳା ପାହାଡ଼କୁ ମାନେ ଶରଣ ପଶି ଯୋଉ ଚକ୍ରାନ୍ତ ସବୁ ରଚିଛନ୍ତି, ତ ସେଥିରେ ମତେ ଗୋଟେ ଖଳନାୟକର ଭୂମିକା କିନ୍ତୁ ଦର୍ଶାଯାଇଛି କି କ'ଣ ଦର୍ଶାଯାଇଛି, ଆପଣମାନେ ଯେତେବେଳେ ସିନେମାଟି ଲୋକାର୍ପିତ ହବ, ସେ ସିନେମାଟି ଯେତେବେଳେ ସ୍କ୍ରିନିଂ ହବ, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କାରଣ ଏ ସିନେମାଟି ଆମେ ଜମା ଦେଖିନୁ, ଏତେ ସମୟ ପାଇନୁ। ଆମେ ସମସ୍ତେ ବି ଏକ୍ସାଇଟେଡ୍ ଅଛୁ। ଆଉ ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକିରି ଏଇ ନବକଳେବର ସିନେମାଟିକୁ ସମସ୍ତେ ଉପଭୋଗ କରନ୍ତୁ ଆଉ ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।